କାମାକ୍ଷୀ ପୀଠରେ ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର। ଆଜି ଗଞ୍ଜାମ ଜିଲ୍ଲା ସେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମ ନିକଟସ୍ଥ ମା କାମାକ୍ଷୀ ମନ୍ଦିରରେ ମକର ସଂକ୍ରାନ୍ତି ଉପଲକ୍ଷେ ଅନ୍ନପ୍ରସାଦ ଓ ନାମ ସଂକୀର୍ତ୍ତନ ଓ ବାଙ୍କ ଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଅଛି। ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଯାତ୍ରାକୁ ନରେନ୍ଦ୍ରପୁରର ଗ୍ରାମବାସୀ ଓ ଆଖପାଖର ଗ୍ରାମର ଭକ୍ତଙ୍କ ସହଯୋଗରେ ଏହି ମକର ସଂକ୍ରାନ୍ତି ଯାତ୍ରା ପାଳିତ ହୋଇଅଛି। ଭକ୍ତଙ୍କ କହିବା ଅନୁସାରେ ମାଙ୍କୁ ଶ୍ରଦ୍ଧାରେ ଯେଉଁ ଭକ୍ତ ମନସ୍କାମନା କରନ୍ତି ସେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ଏହି ଯାତ୍ରା ବହୁ ଆଡମ୍ବରରେ ପାଳିତ ହୋଇଅଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ। କୃଷ୍ଣ ଅଷ୍ଟମୀ 2017 ସେ ମା ଆସିଥିଲେ, ପ୍ରଥମେ ସ୍ୱପ୍ନଦାସ ହୋଇଥିଲେ, ତାପର ଦିନ ମୁଁ ବାର୍ଷିଙ୍ଗ ଯାଇଥିଲି, ସେଠ ପାଖାପାଖି ବାର୍ଷିଙ୍ଗ ଯାଇଥିଲି। ଆସିଲା ସମୟରେ ମା ଏକ ଜାଗାରୁ ଗୋଟେ ବୃଦ୍ଧ ରୂପ ଅବସ୍ଥାରେ ମୋ ଗାଡ଼ିରେ ବସିଥିଲେ, ତାପରେ ସେ ଜାଗାରେ ସେ ଓହ୍ଲାଇଥିଲେ ଏବଂ କହିଥିଲେ ଏଠି ମୋତେ କାମାକ୍ଷୀନାଙ୍କ ରୂପରେ ପୂଜା କରାଯାଉ। ସେଇଦିନ ମୋ ରୂପରେ ପୂଜା କରାଯାଉଛି। ସମ୍ବଲପୁର ଏତେ ଦୂର ଆସିଥିଲେ ମା ଦେଖିବା ପାଇଁ, ମାଙ୍କ ଦୟା ହେଲା ଆଉ ମାଙ୍କ କରୁଣା ହେବାରୁ ଆସିଲି, ମୁଁ କେବେ ଆସିନଥିଲି। ଏଠି ଆସି କେତେ ପରିମାଣ ଖୁସି ଅଛନ୍ତି? ବହୁତ ପ୍ରକାର ଖୁସି। ଏହି ଅବସରରେ ନରେନ୍ଦ୍ରପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ନମସ୍କାର। ସଙ୍ଗେ ସଙ୍ଗେ ସହିତ ସରଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ନମସ୍କାର, ତା ସହିତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ବହୁତ ଖୁସି ଲାଗୁଛି, ଏ ଯେଉଁ ବହୁତ ଅନ୍ୟ ଗାଁରୁ ମୋର ଭାଇ ଭଉଣୀ ଓ ମା ବାପା ମାନେ ଏତେ ସଂଖ୍ୟାରେ ଆସୁଛନ୍ତି ଯେ ସେମାନଙ୍କୁ ଦେଖି ଆମେ ନ ଖାଇ ମଧ୍ୟ ଆଜି ମୋତେ ପେଟ ପୁରା ଖାଇଲା ଭଳି ଲାଗୁଛି। ଯେହେତୁ ଭାଇମାନଙ୍କର ଏ ଯେଉଁ ଶ୍ରଦ୍ଧା ଦେଖି ଯିବା ଆସିବା ଆଉ ହଜାର ହଜାର ସଂଖ୍ୟାରେ ଯେଉଁ ଭାଇ ଭଉଣୀ ମା ମାନେ ଯେଉଁ ଆଜି ଯୋଗ ଦେଇଛନ୍ତି, ସେଇଥିପାଇଁ ମୁଁ ଏଇଥିରେ ବହୁତ ଖୁସି। କରୋନା ପ୍ୟାଣ୍ଡାମିକ ପୂର୍ବରୁ ମଧ୍ୟ ଚାଲିଥିଲା ବ୍ୟବସ୍ଥା, କିନ୍ତୁ କରୋନା ପ୍ୟାଣ୍ଡାମିକ ପାଇଁ ବନ୍ଦ ହୋଇଥିଲା। ଏ ବର୍ଷ ସମସ୍ତ ଗାଁ ଲୋକଙ୍କର ସହଯୋଗ, ଭିତ୍ତିକ ଅନ୍ୟାନ୍ୟ ଯେଉଁମାନେ ବୈଜ୍ଞାନିକ ବ୍ୟକ୍ତି ଅଛନ୍ତି ବା ଭକ୍ତବୃନ୍ଦ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି।